ପହଲା ତ ସମସ୍ତଙ୍କୁ ନମସ୍କାର। ବହୁତ ଖୁସିର କଥା କି ଆମର ୱେଷ୍ଟର୍ନ ଓଡ଼ିଶାରେ ସବୁ କଳାକାରମାନଙ୍କୁ ଗୋଟିଏ ନେ କରବା ଲାଗି ଗୋଟେ ଭଲ ପ୍ରୟାସ ଆରମ୍ଭ ହେଇଛି। ସେଇଟା କ୍ରିକେଟ ମାଧ୍ୟମ ନା, କ୍ରିକେଟଟା ହେଉଛି ଗୋଟେ ମାଧ୍ୟମ ଯାହାଦ୍ୱାରା କି ଆମେ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଯେତେ ବି କଳାକାର ଛୋଟ ବଡ଼ ସମସ୍ତେ ଆସିକିରି ଗୋଟିଏ ନେ ଗେଦର ହେଇଛୁ। ଆଉ ବହୁତ ଖୁସି ଲାଗୁଛି, ଆମର ଭିତରେ ଗୋଟେ ନେଟୱାର୍କ ବନୁଛି ଯେତେ କଳାକାର ଅଛୁ। ଆଉ ଏଇ ଜିନିଷଟା କଣ୍ଟିନ୍ୟୁ ରହିବା ମୋର ଆଶା। ଆମର ହେଉଛି ରୟାଲ ଚ୍ୟାଲେଞ୍ଜ ଝାରସୁଗୁଡ଼ା, ସେମାନଙ୍କୁ ଏଇଟା କହିବି କମେଡ଼ି ଅପଡ଼େଟ୍ ଦେଖନ୍ତୁ ସବୁବେଳେ, ସବୁବେଳେ ଖୁସିରେ ରହୁନ୍। ଆମେ ବି ସବୁ ଯେତେ କଳାକାର ଅଛୁ ସବୁ ପ୍ରୟାସ କରୁଛୁ ଆହୁରି ଏଣ୍ଟରଟେନମେଣ୍ଟ ଦେମୁ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିକୁ। ଆରେଞ୍ଜମେଣ୍ଟ ପହଲା କଥା ତ ଯେହେତୁ ଫାର୍ଷ୍ଟ ଟାଇମ୍ ହେଇଛି, କିଛି ନା କିଛି କିନା କ'ଣ କମ୍ ବେଶୀ ହେଇଥିବା ଆମର ନିଜର ଘରର କଥା, ଆମେ କେବେ ବି କ'ଣ କେନ୍ତା କମ୍ ହେଲା ନେକ୍ସଟ ଟାଇମ୍ ଆମେ ରେକ୍ଟିଫାଏ କରିବୁ ସମସ୍ତେ ମିଳିମିଶିକରି। ବହୁତ ବଢ଼ିଆ ପ୍ରୟାସଟି ଆରମ୍ଭ ହେଇଛି। ଥ୍ୟାଙ୍କ ୟୁ ଦା।